ଆମେ ଦୀର୍ଘ 10-30 ବର୍ଷ ହେଲା ସେ କାରବାର ହଉଥିଲୁ, ପିଲା ଛୁଆ ସେ କରୁଥିଲେ, କିନ୍ତୁ ଏବେ ସେ ସେମିତି ବଡ଼ ଆକାରରେ ଗଭର୍ଣ୍ଣମେଣ୍ଟ ଇଏ କଲା, ଯେଉଁଥିରେ କି ଜାଗା ସେ ଟିକେ ସଟେଜ ହେଲା, ଯାହାଫଳରେ ଆମେ ଚାନ୍ଦା ବିଧା କରି ସେଇଠି ଅନ୍ୟ ଜଣେ ଲୋକଠୁ କିଛି ଜାଗା ନବୁ ବୋଲିକି ସ୍ଥିର କଲୁ ଏବଂ ସରକାରଙ୍କୁ କହିଲୁ, ଜାଗା ଆମେ ସ୍ଥିର କଲୁ, ତେଣୁ ଏଇଠି କରାଯାଉ। କିନ୍ତୁ କେତେକ ଖଳ ପ୍ରକୃତିର ଲୋକ ସେଠାରୁ ସେ ଅଜ୍ଞାମାନେ ସେଠୁ ଉଠି ଆଣି ଅନ୍ୟ ଜାଗାରେ ଇଏ କଲେ, ଯେଉଁଥିରେ କି ସେଠି ସାର ଦୋଫସଲି ଜାଗାରେ ସେ ହେଉଛି, ସେଠି ରାସ୍ତା ନାହିଁ, ସେ ଜଣେ ଡୋନେଟ୍ କରିଛି, ତାର ପୁଣି 3 ଭାଗ ସମ୍ପତ୍ତି ସିଏ, ତାର ବାପା ଅଛି, ଦୁଇ ଭାଇ ବାପା ମାନେ ଆଉ ପୁଅମାନେ ଦୁଇ ଭାଇ, କିନ୍ତୁ ସେ ଜଣେ ତାକୁ କବଲା କରିଦେଇଛି। ଆମେ ଚାହୁଁଛୁ ସେଠି ରାସ୍ତା ନାହିଁ, ସେଠିକି ଆମେ ଆସିପାରିବୁନି, ଆମର ଯେଉଁଠି ଥିଲା ସେଇଠି କରାଯାଉ, ନାହିଁ ତ ଆମକୁ ରାସ୍ତା ଦେଖନ୍ତୁ ଏଠି ଯେଉଁଠି ହେଉଛି ସେ ରାସ୍ତା ଦିଆଯାଉ। ସେଠି ଠାକୁର ଆଜ୍ଞା ଏମିତି ଆମେ ବସି ରହିବୁ, ଆମେ ଯେପର୍ଯ୍ୟନ୍ତ ନାହିଁ ନପାଇଛୁ, ଆମେ କାଲିଠୁ ଉପାସ ରୂପରେ ରହିଛୁ, କାଲି ଅହରାତ୍ର ଆମେ ଏଠି ବସିଛୁ। ମୁଁ କାଲିଠାରୁ ମାନେ ହଙ୍ଗ ଷ୍ଟ୍ରାଇକ୍ରେ ବସି ଆଜି ଏତେବେଳେ ହେଲା। ଆମର ଗୋଟେ ANM ସେଣ୍ଟର ହେଉଛି, ତ ସେଠିକି ମାନେ ଯିବା ପାଇଁ ରାସ୍ତା ନାହିଁ, ତ ଏମାନେ ତହସିଲଦାର ଆଉ BDO RI ସବୁ ଲେଖି ଦେଉଛନ୍ତି ଯେ ANM ସେଣ୍ଟର ଯିବାକୁ ରାସ୍ତା ଅଛି, ତ ଆମେ ଚାହୁଁଛୁ ଯଦି ରାସ୍ତା ଅଛି ତାହେଲେ ଆମକୁ ସେ ରାସ୍ତାଟା ଦେଖାନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ତା'ର ରାସ୍ତା ବି ନ କରିପାରିବ ଆମ ଗାଁ ଲୋକ ମିଶିକି ଆମେ ରାସ୍ତା କରିଦେବୁ, କାରଣ 4-5 ପଞ୍ଚାୟତର ଲୋକ ସେ ANM ସେଣ୍ଟର ଉପରେ ନିର୍ଭର କରୁଛନ୍ତି, ଆଜି କାହାର ଅସୁବିଧା ସୁଦର୍ଶା ତ ରାସ୍ତା ନାହିଁ ଯିବା ପାଇଁ, ତ ଏମିତି ବିଭିନ୍ନ ପ୍ରକାର ମାନେ ସବୁ ଜମି ଦୁର୍ନୀତି ଆମର ଏଇ ଯେଉଁ ନିଶୁନ କହିଲ ତହସିଲ ଅଫିସ୍ରେ ହେଉଛି, ତ ଏଇ ଅନ୍ୟାୟକୁ ଆମେ ପୁରା ବିରୋଧ କରୁଛୁ। ଏ ସିଟ୍ରେ ଯେଉଁମାନେ ବସୁଛନ୍ତି ସେମାନେ ମର୍ଯ୍ୟାଦା ରକ୍ଷା କରୁନାହାନ୍ତି, ଓଲଟା ମାନେ ସବୁ ଯେଉଁ ମୋତେ ଲାଗୁଛି କୌଣସି ପ୍ରଭାବଶାଳୀ ଲୋକର ଡରରେ ହଉ ନହେଲେ PC ନେଇକି ହଉ ଏମାନେ ବିଭିନ୍ନ ପ୍ରକାର ସବୁ ଇଲିଗାଲ କାମ କରୁଛନ୍ତି, ଯେବେ ଯାଏଁ କେ ଏଠି ଆମକୁ ନ୍ୟାୟ ନ ମିଳିଛି ଆମେ ସେତେ ଯାଏଁ ବସିବୁ, କାରଣ ରାସ୍ତା ଦେଖ ଏଇ ଯେଉଁ ନୂଆରେ ଆସୁଛନ୍ତି ତହସିଲଦାର ସେ କହୁଛନ୍ତି ସେଠି ରାସ୍ତା ନାହିଁ, ଆମେ କହୁଛୁ ଆମକୁ ଲେଖିଦେଇଦିଅ ଆମେ ପଳେଇବୁ, କହୁଛନ୍ତି ଆମେ ଲେଖିପାରିବୁନି ଆମ ଉପର ଅଫିସର୍ରେ ଆମେ ଲେଖିପାରିବୁନି, ତାହେଲେ ଏମିତି ସବୁ ଜାଗାରେ ଆମକୁ ଏଠି ମାନେ କେଉଁଠୁ ବାହାରୁ ଲୋକମାନେ ଆସିବେ ଆମର ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଏଠି ହଇରାଣ କରିବେ, ଆମ ପଞ୍ଚାୟତରେ କାମ ହେଉଛି ସରପଞ୍ଚ ଜାଣିନି, PS ମେମ୍ବର ଜାଣିନି, ୱାର୍ଡ ମେମ୍ବର ଜାଣିନାହାନ୍ତି, ଗ୍ରାମବାସୀ ଜାଣିନାହାନ୍ତି, କେହି ଜାଣିନାହାନ୍ତି କିଏ ସେ କାମ କରୁଛି, ଏମାନେ କାହାର ମାନେ ଛତ୍ର ଛାୟାଚଳ ରହିକି ସବୁ ଭୁଲ ଭାଲ କାମ କରୁଛନ୍ତି, ଏମାନଙ୍କୁ ବି ପନିସମେଣ୍ଟ ଦେବା ନିହାତି ଦରକାର, ଏସବୁ ଭୁଲ ଆଗକୁ ନ ବଢ଼ୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।